ଆଜିଠାରୁ ଆରମ୍ଭ ହୋଇଛି ବ୍ରହ୍ମଗିରିରେ ଟିକା ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଟିକା ଦିଆଯାଉଥିବା ମଧ୍ୟ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସିଧାସଳଖ ହେଉଛି ବ୍ରହ୍ମଗିରିର ଚିତ୍ର, ଯେଉଁ ଜାଗାରେ କି ଟିକା ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ସିଧାସଳଖ ଭିତରକୁ ଯିବା, ଟିକା ପ୍ରକ୍ରିୟା କିଭଳି ଭାବରେ ଚାଲିଛି ସିଧାସଳଖ ମଧ୍ୟ ଚିତ୍ର ଦେଖାଇବା। ସ୍ୱାସ୍ଥ୍ୟକର୍ମୀମାନେ ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ କୋଭିଡ଼ ଯୋଦ୍ଧା ଅଛନ୍ତି ସେମାନଙ୍କୁ ମଧ୍ୟ ଟିକା ଦିଆଯାଉଥିବା ମଧ୍ୟ ଜିଲ୍ଲାପାଳ ସୂଚନା ଦେଉଛନ୍ତି। ଏବଂ କୁହାଯାଇପାରିବ ଯଦି ବ୍ରହ୍ମଗିରି ବ୍ଲକର ଦୁଇଟି ସ୍ଥାନରେ, ଗୋଟିଏ ରେବଣା ନୂଆ ଗାଁ, ଗୋଟିଏ ହେଉଛି ବ୍ରହ୍ମଗିରିଠାରେ, ଦୁଇଟି ଜାଗାରେ ମଧ୍ୟ ଟିକା ପ୍ରକ୍ରିୟା ଚାଲିଛି। ଦେଖିପାରୁଥିବେ କିଭଳି ଭାବରେ ଯେଉଁ ଟିକା ପ୍ରକ୍ରିୟା ଚାଲିଛି ସିଧାସଳଖ ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, ଜାଣିବାକୁ ଚାହେଁ ବର୍ତ୍ତମାନ ସୁଦ୍ଧା ଆପଣ କେତେ ଜଣଙ୍କୁ ବର୍ତ୍ତମାନ ଟିକା ଦେଇଛନ୍ତି ଆଉ ଟିକା ଦେବାର ଆପଣଙ୍କ ପ୍ରକ୍ରିୟା କିଭଳି ଭାବରେ ରହିଛି? 53 ଦିଆହେଇଛି। କିଭଳି ଭାବରେ ପ୍ରକ୍ରିୟା ରହିଛି, କେମିତି କ'ଣ ଦିଆଯାଉଛି ଟିକା? ଟିକା ଭଲ ଶାନ୍ତି ଶୃଙ୍ଖଳା ଭଲରେ ଚାଲିଛି, କିଛି ଅସୁବିଧା ନାହିଁ, ତା ପାର୍ଶ୍ୱପ୍ରତିକ୍ରିୟା ବି କିଛି ଦେଖାଦେବାର ନାହିଁ, ଠିକ୍ଠାକ୍ ସବୁ ଚାଲିଛି। ଆଉ ଗୋଟେ ପରେ ଜାଣିବାକୁ ଚାହିଁବି, ଯେଉଁମାନେ ସ୍ୱାସ୍ଥ୍ୟକର୍ମୀମାନେ ଆସୁଛନ୍ତି, ଯେଉଁମାନେ ଟିକା ନେବାକୁ ଅଛନ୍ତି, ସେମାନଙ୍କ ପାଇଁ କେମିତି କ'ଣ ବ୍ୟବସ୍ଥା କରାଯାଇଛି, କେମିତି ଆସିବେ, କେଉଁଠି ଥର୍ମାଲ୍ ସ୍କାନିଂ କରାଯିବ, କେମିତି କ'ଣ ଲିଷ୍ଟ ଆଉଟ୍ କରାଯାଉଛି? ଆମର ୱେଟିଂ ରୁମ୍ ଅଛି, ବସିବେ ସେଠି, ଅବଜେକ୍ସନ୍ ରୁମ୍ ସେଠି ବସିବେ, ସେଠି ଥର୍ମାଲ୍ ସେବା ଅଛନ୍ତି, ସେ କରିବେ, ତାପରେ ଆମ ପାଖକୁ ଛାଡ଼ିବେ। ମ୍ୟାଡ଼ାମ୍, ଜାଣିବାକୁ ଚାହିଁବି ଆପଣ ଟିକା ନେଲେ, ଟିକା ନେଲା ପରେ କେମିତି ଫିଲ୍ ହେଉଛି, କିଛି ପାର୍ଶ୍ୱବର୍ତ୍ତୀ ପ୍ରତିକ୍ରିୟା କିଛି ଆସୁଛି କି, ସେମିତି କିଛି ଇମ୍ପାକ୍ଟ ରହୁଛି କି, ସେମିତି କିଛି ଯାହା ମାନେ ମାନେ ମାଇଣ୍ଡ ପରିବର୍ତ୍ତନ ପରି କିଛି ସେମିତି କିଛି ଲାଗୁଛି କି ନା ନାହିଁ, ସୁସ୍ଥ ଲାଗୁଛି ଟିକା ନେବା ପରେ? ନାହିଁ, ଟିକା ନେବା ପରେ ସୁସ୍ଥ ଲାଗୁଛି, ଯେମିତି ନର୍ମାଲ ସେମିତି ଅଛି। ଆପଣମାନେ କରୋନା ଯୋଦ୍ଧା ହିସାବରେ ଯୁଦ୍ଧ କରୁଥିଲେ, କରୋନା ମହାମାରୀ ସାରା ବିଶ୍ୱକୁ ସ୍ତବ୍ଧ କରିଥିଲା, ଆପଣମାନେ ଲୋକମାନଙ୍କ ପାଖକୁ ଯାଉଥିଲେ, କରୋନା ରୋଗୀଙ୍କ ପାଖରେ ସଂସ୍ପର୍ଶ ଆସୁଥିଲେ, ତାପରେ ଏବେ ଟିକା ନେଲେ କେତେ ଖୁସି ଲାଗୁଛି ମନରେ? ସେଇଟା ତ ବହୁତ ଖୁସି ଲାଗିବ, ଆଉ ଅନ୍ୟମାନେ ବି ଆମକୁ ଦେଖି ଉତ୍ସାହିତ ହେବେ ଟିକା ନେବାକୁ। ଏଇସବୁ ଯେଉଁ ଟିକା ପ୍ରକ୍ରିୟା ଚାଲିଛି ତାର କୌଣସି ପାର୍ଶ୍ୱବର୍ତ୍ତୀ ପ୍ରତିକ୍ରିୟା ନାହିଁ ବୋଲି ଯାହା ଟିକା ଯିଏ ନେଇଛନ୍ତି ସେ ମଧ୍ୟ କହୁଛନ୍ତି। ଆଜ୍ଞା, ଜାଣିବାକୁ ଚାହିଁବି ବର୍ତ୍ତମାନ ସୁଦ୍ଧା ବ୍ରହ୍ମଗିରିରେ କେଉଁ କେଉଁ ଜାଗାରେ କରାଯାଇଛି ଏବଂ ଯେଉଁ ଟିକା ପାଇଁ ଆସୁଛନ୍ତି ଯେଉଁ କର୍ମୀ ମାନେ ଆସୁଛନ୍ତି ସ୍ୱାସ୍ଥ୍ୟକର୍ମୀମାନେ, ସେମାନଙ୍କ ପାଇଁ ବ୍ୟବସ୍ଥା କ'ଣ କରାଯାଇଛି? ଶୁଣନ୍ତୁ, ଆମର ଏଇ ବ୍ରହ୍ମଗିରି ବ୍ଲକରେ ଦୁଇଟି ସ୍ଥାନରେ ଟିକାକରଣ ବ୍ୟବସ୍ଥା କରାଯାଇଛି, ଗୋଟେ ରେବେଡ଼ା ନୂଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଆଉ ଗୋଟେ ବ୍ରହ୍ମଗିରି ଆମର ପିଏସି ନ୍ୟୁରେ ଶେଷ କରାଯାଇଛି। ଯେଉଁମାନେ ଆସୁଛନ୍ତି ବାହାରୁ ଆମର ବେନିଫିସିଆରି ଅଛନ୍ତି ସେମାନଙ୍କୁ ଟିକା ଆଗ ପ୍ରଥମେ ୱେଟିଂ କରିବାକୁ ପଡ଼ା ହେଉଛି, ସେଠି ଭେରିଫିକେସନ୍ କରି ତାଙ୍କ ଡକୁମେଣ୍ଟ, ଆଧାର କାର୍ଡ କିମ୍ବା ପ୍ୟାନ୍ କାର୍ଡ ଯେକୌଣସି ଡକୁମେଣ୍ଟ ଆମକୁ ଭେରିଫାଏ କରାହେଉଛି, କନଫର୍ମ ହେଲା ପରେ ତାକୁ ଟିକାକରଣର ବ୍ୟବସ୍ଥା କରାହେଉଛି। ଟିକା ନେବା ପରେ ଯାଇକି ୱେଟିଂ ରୁମ୍ରେ ଆମର ଅଧଘଣ୍ଟେ ରହିବେ, ଅବଜର୍ଭେସନ୍ ରହିବେ, ଅବଜର୍ଭେସନ୍ ହେଲା ପରେ ସେଠି ଦେଖିବା କିଛି ପାର୍ଶ୍ୱପ୍ରତି ହେଉଛି ତାହେଲେ ତାକୁ ଆମେ କ୍ୱାରେଣ୍ଟାଇନ୍ ମେଡ଼ିକାଲକୁ ରେଫର କରିବୁ, ନଚେତ୍ ସେ ତାକୁ ସେଭଳି କିଛି ଆସିଲାନି ପାର୍ଶ୍ୱବର୍ତ୍ତୀ ତାର ଇନଫେକ୍ଟ ଏପର୍ଯ୍ୟନ୍ତ 53 ଜଣ ଯେଉଁ ନେଲେଣି କୌଣସି ପାର୍ଶ୍ୱପ୍ରତିକ୍ରିୟା ଦେଖାହେଇନି, କୌଣସି ଅସୁବିଧା ହେଇନି। ଜାଣିବାକୁ ଚାହିଁବି ଯେଉଁ କରୋନା ପ୍ରଥମେ ଟିକା ଦିଆଯାଉଛି କେଉଁମାନଙ୍କୁ, ଆଶାକର୍ମୀ, ଅଙ୍ଗନବାଡ଼ି ବା ଅଲଗା କେଉଁମାନଙ୍କୁ ଦିଆଯାଉଛି? ଆମର ପ୍ରଥମେ ଆମେ ଯେଉଁମାନେ ହେଉଛି ଆଗଧାଡ଼ିର ଯୋଦ୍ଧା, ଯେଉଁମାନେ କି ଆମର ଅଙ୍ଗନବାଡ଼ି ୱାର୍କର, ଆଶା, ହେଲ୍ପର, ଆୟୁଷ ଡକ୍ଟର, ଆୟୁଷ ଡକ୍ଟର, ଫାର୍ମାସିଷ୍ଟ ଠାରୁ ଆରମ୍ଭ କରି ଆମର ସ୍ୱାସ୍ଥ୍ୟକର୍ମୀମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଦିଆଯାଉଛି। ନିଶ୍ଚିତ ଭାବରେ ସମସ୍ତଙ୍କର ଗୋଟିଏ ଆଶା ରହିଛି କି କରୋନା ହାରିବ, ଭାରତ ଜିତିବ, ଏଭଳି କିଛି ଆଶା ଆକାଂକ୍ଷା ଭିତରେ ମଧ୍ୟ ଟିକା ପ୍ରକ୍ରିୟା ଚାଲିଛି। ନିଶ୍ଚିତ ଭାବରେ ଆମେ ଆଶା କରିପାରିବା ମଧ୍ୟ କରୋନା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସାରା ଭାରତରୁ ମଧ୍ୟ ଉଭେଇ ଯିବ, କରୋନା ଟିକା ମଧ୍ୟ ତା'ର ସଞ୍ଜୀବନୀ ପାଲଟିବ। ସାର୍, ବର୍ତ୍ତମାନ ସୁଦ୍ଧା ସାର୍ ପୁରୀ ଜିଲ୍ଲାରେ କେଉଁ କେଉଁ ମାନେ ବ୍ଲକମାନଙ୍କରେ ସାର୍ ବର୍ତ୍ତମାନ ସୁଦ୍ଧା ଟିକାକରଣ ବ୍ୟବସ୍ଥା କରାଗଲାଣି? କାରଣ ଆଜି ବ୍ରହ୍ମଗିରିରେ ସାର୍ ଆରମ୍ଭ କରାଯାଇଛି। ଏମାନେ ସବୁ 11ଟା ବ୍ଲକରେ ଏବେ ଶନିବାର ଦିନରୁ ଆରମ୍ଭ ହୋଇଯାଇଛି। ଶନିବାର ଦିନ ଆମେ ଇନୋଗ୍ରେସନ୍ ଦିନ 8ଟା ସେଣ୍ଟର୍ରେ କରୁଥିଲୁ, ଆଜି ଆମେ 62 ସେଣ୍ଟର୍ରେ କରୁଛୁ। ପ୍ରାୟ ସବୁ ହେଲ୍ଥ କେୟାର ୱାର୍କର ମାନେ ଆଗରେ ଆସିକରିକି ଭ୍ୟାକ୍ସିନେସନ୍ ନେଉଛନ୍ତି। ଆମର ଟୋଟାଲ 10,800 ହେଲ୍ଥ ୱାର୍କର ଅଛନ୍ତି, ତା ଭିତରେ ଆମେ ଡେଲି 1,000-1,500 ପାଖାପାଖି ଟାର୍ଗେଟ୍ ରଖୁଛୁ। ଆଜି ସାର୍ ବ୍ରହ୍ମଗିରି ଆରମ୍ଭ କରାଗଲା ସାର୍, ମେଡ଼ିକାଲରେ ଆଉ ଏ ଜାଗାରେ କେତୋଟି ଜାଗାରେ ସବୁ ବ୍ରହ୍ମଗିରି ବର୍ତ୍ତମାନ ସୁଦ୍ଧା ଆରମ୍ଭ କରାଯାଇଛି? ବର୍ତ୍ତମାନ ସୁଦ୍ଧା ଦୁଇଟା ଜାଗା ମୁଁ ଦେଖିଲି, ଆଉ ବି ଦୁଇଟା ଜାଗାରେ ହିଁ କରାହେଉଛି। ନିଶ୍ଚିତ ଭାବରେ ଯାହା ଦେଖୁଥିଲେ ପ୍ରତିକ୍ରିୟା, ଯେହେତୁ ସାରା ଦେଶରେ ଏ ଟିକାକରଣ ପ୍ରକ୍ରିୟା ଆରମ୍ଭ କରାଯାଇଛି, ପୁରୀ ଜିଲ୍ଲାରେ ମଧ୍ୟ 2 ଦିନ ତଳୁ ଆରମ୍ଭ କରାଯାଇଥିଲା ବେଳେ ବର୍ତ୍ତମାନ ସୁଦ୍ଧା ଆଜି ବ୍ରହ୍ମଗିରି ବ୍ଲକରୁ ଆରମ୍ଭ କରିଥିଲେ। ମ୍ୟାଡ଼ାମ୍, ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଯାହା ପ୍ରଥମ କୋଭିଡ଼ ଯୋଦ୍ଧାମାନଙ୍କୁ ମଧ୍ୟ ଟିକାକରଣ, ବ୍ରହ୍ମଗିରି ବର୍ତ୍ତମାନ ସୁଦ୍ଧା ଯାହା 11ଟା 11:30 ବାଜିଲେ ବର୍ତ୍ତମାନ ସୁଦ୍ଧା କେତେ ପାଇ ମାନେ ଟିକାକରଣ ବ୍ୟବସ୍ଥା ସମ୍ମୁଖୀନ ହେଇଥିଲା? ଏଠି ବୋଧେ କେତେ ହେଇଛି, ଏଠି 29 ହଁ ହେଇକି କେତେ ହେବ, 50 ଉପରେ ହେଲା ଟୋଟାଲି? ମ୍ୟାଡ଼ାମ୍, କେତେ ଜଣ ବ୍ରହ୍ମଗିରି ଟାର୍ଗେଟ୍ କରିଛୁ ଆଜି? ନିଶ୍ଚିତ ଭାବରେ ଯାହା ଦେଖୁଥିଲେ ପ୍ରତିକ୍ରିୟା, ଯିଏକି ବ୍ରହ୍ମଗିରିର ସମ୍ପୂର୍ଣ୍ଣ ଭାବେ 200 ସ୍ୱାସ୍ଥ୍ୟକର୍ମୀଙ୍କୁ ମଧ୍ୟ ଟିକା ଦିଆଯିବା ମଧ୍ୟ ବ୍ୟବସ୍ଥା କରାଯାଇଛି, କିନ୍ତୁ ଆଜିଠାରୁ ବ୍ରହ୍ମଗିରିରେ ମଧ୍ୟ ଟିକାକରଣ ବ୍ୟବସ୍ଥା ଆରମ୍ଭ ହୋଇଥିଲା ବେଳେ ମଧ୍ୟ ଯାହା ଜିଲ୍ଲାପାଳ ପ୍ରତିକ୍ରିୟା ରଖୁଥିଲେ ଶାନ୍ତି ଶୃଙ୍ଖଳା ସହ ଟିକା ପ୍ରକ୍ରିୟା ଚାଲିଛି। ତ ନିଶ୍ଚିତ ଭାବରେ ଆଶା ରହିପାରିଛି, କାରଣ ମହାମାରୀ କରୋନାକୁ ମଧ୍ୟ ଏହା ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ରୋକାଯାଇପାରିବ ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଟିକା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆଶା ଅଛି କରୋନା ହାରିବ, ମଧ୍ୟ ମହାମାରୀ ଯେଉଁ ଟିକା ପ୍ରକ୍ରିୟା ଆସିଛି ତା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ କରିପାରିବ ବୋଲିକି। ବ୍ରହ୍ମଗିରିରୁ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।